गुरु गीता लेखक श्रद्धेय डॉक्टर प्रणव पांड्या। गुरु सेवा ही प्रकृत साधना। गुरु गीता हेउछि शिष्य मानंकर आध्यात्मिक कल्पतरु। एही मंत्रर मर्म जानिपारुथिबा शिष्यंकु जीवनर सबु आध्यात्मिक सफलता मिलिथाय। जेउमानंक अंतःकरणरे शिष्यत्वर सजल संवेदना प्रवाहित होइथाय सेमाने समस्ते एही सत्यकु अनुभव करिपारन्ति। शिष्यत्व हेउछि उर्वर कृषि भूमि एवं आध्यात्मिकतार ही बीज। कृपाणु सद्गुरु शिष्यर अंतःकरणरे एहा केवल बपन करती नहीं बरम एहार अंकुरण पाई उपयोगी खत पानी मध्य जोगाई दियंती। सद्गुरु तो सर्वदा हेउछंती भाव संवेदनार साकार मूर्ति। तांकु सबुबेले केवल कृपा करिबा आसे किंतु एथिपाई सत्पात्र मिलिबा दरकार। सुशिष्य ही सत्पात्र होइथांती कारण तांकर अंतर्भूमि आध्यात्मिक बीजपाई उर्वर तथा उपयोगी होइथाए। एही उपयोगिता ओ उत्कृष्टता सेतेबेले आहुरी सघन हुए जेतेबेले ताकु गुरुगीतार सघन आध्यात्मिक छाया मिले। गुरुगीतार गत अध्याय गुड़िकरे शिष्य एही सत्यकु पढ़ी आसुछंती। गत अध्याय रे एही सत्यकु बड़ मार्मिक ढंगरे कुहा जाय थिला। एथिरे भगवान भोलानाथ शिष्यकु चेताई देथिले जे से केबे हेले कोनोसी अवस्थारे मध्य सद्गुरुंकु अवहेला करिवे नाही। परिस्थिति जहा हे पछे निजर सद्गुरुंक प्रति से केवल शिष्ट शालीन और विनम्र रहिबे नाही बरम भक्तिपूर्ण मध्य रहिबे। गुरुदेवंकर प्रत्येक कार्यर विशेष अर्थ थाए। बाह्य भावरे एहा जेते निरर्थक मन हे पछे गुरुंकु अवहेला करिवा लोक बुद्धिमान हेले भी ब्रह्म राक्षस परी अभिशप्त हो जाए। पृथ्वीर सबु आध्यात्मिक शक्ति रुष्ट हेले भी सद्गुरु त्राण करिपारंती किंतु गुरुदेव रुष्ट हेले कौनसी त्राणकर्ता मिलंती नाही। एई कथार परवर्ती प्रकरणरे भगवान महेश्वर कहिछंती मंत्र राजमिदं देवी गुरुरित्यक्षर हृदम श्रुति वेदार्थवाक्येन गुरुः साक्षात् परम पदम श्रुति स्मृति अविज्ञाय केवलं गुरु सेवकः देवे सन्यासिन प्रोक्ता इतरे वेशधारिणः नित्यं ब्रह्मा निराकारं निर्गुणं बोधयेत् परम सर्वब्रह्म निराभासं दीपो दीपांतर यथा गुरुः कृपा प्रसादेन आत्मरामं निरीक्षयेत् अनेन गुरुमार्गेण स्वातु ज्ञानं प्रवर्तते। गुरु एही दुईटी अक्षर निजे ही महामंत्र। एही महामंत्र सबु मंत्रर राजा। सबु स्मृति ओ वेदवाक्यर मर्म हेउछि गुरु ही स्वयं परम पद। निज गुरुदेवंकर सेवारे तल्लीन होइथिबा शिष्य स्मृति ओ श्रुति को न जानिले मध्य से हेउछि प्रकृत सन्यासी। विपरीत पक्षे गुरु सेवारु विमुख व्यक्ति सन्यासी वेश धारण करिथिले मध्य तुच्छ वेशधारी ही होइथांती। ताठारे कौनसी आध्यात्मिक तत्व न थाए। केवल गुरु कृपा द्वारा ही नित्य निराकार निर्गुण ब्रह्मंकर बोध होइथाए। दीपरु दीप जलिबा परि गुरुदेव शिष्यर अंतःकरणरे ब्रह्मज्ञानर ज्योति जलाइ दियंती।
ସଦ୍ଗୁରୁଙ୍କ କୃପାର ଛାୟାରେ ଶିଷ୍ୟ ଆତ୍ମତତ୍ତ୍ୱ ଚିନ୍ତନ କରିବା ଉଚିତ। ଏପରି କରୁଥିଲେ ଗୁରୁଦେବ ପ୍ରଦର୍ଶିତ ମାର୍ଗ ଦ୍ୱାରା ସ୍ୱତଃ ଆତ୍ମଜ୍ଞାନ ଜାଗ୍ରତ ହୋଇଯିବ। ଭଗବାନ ଶୂଳପାଳୀଙ୍କର ଏହି ବୋଧ ବଚନରେ ଏପରି ଅଲୌକିକ ଆଲୋକ ରହିଛି ଯାହା ଶିଷ୍ୟର ଆଧ୍ୟାତ୍ମିକ ପଥକୁ ପ୍ରଶସ୍ତ କରିଦିଏ। ଶିଷ୍ୟ ପାଇଁ ଗୁରୁସେବା ହେଉଛି ସାଧନା। ଗୁରୁସେବାର ଅର୍ଥ ହେଉଛି ଗୁରୁଦେବ ଯାହା କହିବେ ଯେପରି କାମ ଦେବେ ସେପରି କରିବାକୁ ହେବ। ଅନେକ ସମୟରେ ଗୁରୁଦେବ ଦେଉଥିବା କାମକୁ ଲୋକମାନେ ସାଂସାରିକ ଲୌକିକ ଓ ସାମାଜିକ ରୀତିରେ ଗ୍ରହଣ କରନ୍ତି, କିନ୍ତୁ ଏପରି କଲାବେଳେ ସେମାନେ ଭୁଲି ଯାଆନ୍ତି ଯେ ଗୁରୁଦେବ ତ ସଂସାରର ସବୁ କଥାରେ ଅତୀତ, ତାହେଲେ ସେ ସାଂସାରିକ ହେବେ କିପରି। ଶିଷ୍ୟକୁ କଣ୍ଟକାକୀର୍ଣ୍ଣ ପଥ ଦେଇ ସେ ନେଲେ ମଧ୍ୟ ସେଥିରେ ତାର କଲ୍ୟାଣ ହିଁ ହେବ। ତାଙ୍କ ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ କଷ୍ଟରେ ଭବିଷ୍ୟତର ଅନେକ ସୁଖଦ ଅନୁଭୂତି ଭରି ରହିଥାଏ, କିନ୍ତୁ ଭକ୍ତି ଭାବନାରେ ଯାହାର ହୃଦୟ ପରିପୂର୍ଣ୍ଣ ସେ ହିଁ କେବଳ ଏହାକୁ ବୁଝିପାରେ। ଏପରି ଭାବନା ଯାହାର ଚେତନାରେ ଅଙ୍କୁରିତ ହୋଇଥାଏ ସେ ଜାଣିପାରେ ଯେ ଗୁରୁଦେବ ତ କେବଳ ନିଜର ଜ୍ଞାନଜ୍ୟୋତି ଦ୍ୱାରା ଶିଷ୍ୟଠାରେ ବ୍ରହ୍ମଜ୍ଞାନର ପରମଜ୍ୟୋତି ଜଳାଇଛନ୍ତି। ଏ ସମ୍ବନ୍ଧରେ ଗୋଟିଏ ବଡ଼ ସୁନ୍ଦର ଅନୁଭୂତି କଥା ଅଛି। ଯେଉଁ ଶିଷ୍ୟ ସମ୍ବନ୍ଧରେ ଏହି କଥା କୁହାଯାଇଛି ତା ମନରେ ତ ଉଜ୍ଜ୍ୱଳ ବିଚାର ସବୁ ଥିଲା, କିନ୍ତୁ ତାର ସଂସ୍କାର ଥିଲା ବଡ଼ ଦୂଷିତ। ସେ ଅନେକ ଅପରିଚିତ ଓ ଅନାକାଂକ୍ଷିତ ବାସନାରେ ପଡ଼ିଯାଇଥିଲା। ଅନେକ ଚେଷ୍ଟା ସତ୍ତ୍ୱେ ତାର କାମବାସନା ଶାନ୍ତ ହେଉନଥିଲା। ତାର ପରିସ୍ଥିତି ଥିଲା ବଡ଼ ଦୁଃଖଦ। ଏହି ଗଭୀର ବେଦନାରେ ତାର କେହି ଭାଗିଦାର ନଥିଲେ। ଅବସାଦ ହିଁ ସର୍ବଦା ତାର କାମବାସନାର ପରିଣତି ହୋଇଥାଏ, କିନ୍ତୁ କରିବ ବି କ'ଣ, କୌଣସି ରାସ୍ତା ନଥିଲା। କାମବାସନାର ଭୀଷଣତାରେ ଧ୍ୟାନ ଜପ ଓ ଉପବାସର ସମସ୍ତ ପ୍ରୟୋଗ ନିରର୍ଥକ ହୋଇଯାଉଥିଲା। ତାର ଆନ୍ତରିକ ଦ୍ୱନ୍ଦ୍ୱ ଓ ସଂଘର୍ଷର ଏହିପରି ମୁହୂର୍ତ୍ତରେ ଗୁରୁ ଶିଷ୍ୟକୁ ଗ୍ରହଣ କରିନେଲେ। ଶିଷ୍ୟ ମଧ୍ୟ ନିଜର ଉଦ୍ଧାରକ ସଦ୍ଗୁରୁଙ୍କୁ ଚିହ୍ନିପାରିଲା। ତାର ବାସନା ନିର୍ମୂଳ ହେଉ, ତାର ଚିତ୍ତ ନିର୍ମଳ ହେଉ, ଏହା ହିଁ ଥିଲା ବିକଳ ବାସନାରେ ଘେରି ହୋଇ ରହିଥିବା ଶିଷ୍ୟର ଏକମାତ୍ର କାମନା। ଗୁରୁଦେବ ତାକୁ ଆଶ୍ୱାସନା ଦେଲେ ଏବଂ କହିଲେ ଯେ ସେ ନିଜକୁ ଆଶ୍ରମର ସଫାସୁତୁରା କରିବା କାମରେ ଲଗାଇ ଦେଉ। ବାହାରୁ ସାଧାରଣ ଦେଖାଯାଉଥିବା ଏହି କାମରେ ଶିଷ୍ୟ ନିଜକୁ ଉତ୍ସର୍ଗ କରିଦେଲା। ଦିନ ରାତି ତାର ଏକମାତ୍ର କାମ ଥିଲା ଯାହା କୁହାଯାଉଥିଲା ତାହା ହିଁ କରିବା। ଅପମାନ ଓ ତିରସ୍କାର, ଶାରୀରିକ ଓ ମାନସିକ ଅସୁବିଧା ତାକୁ ବିଚଳିତ କରିପାରିଲା ନାହିଁ। ଗୁରୁଦେବଙ୍କୁ ଦେଇଥିବା ପ୍ରତିଶ୍ରୁତି ହିଁ ଥିଲା ତାର ଜୀବନ। ଏପରି କରୁ କରୁ ତାର କିଶୋରବସ୍ଥା କେତେବେଳେ ପ୍ରୌଢ଼ବସ୍ଥାରେ ବଦଳିଗଲା ଜଣାପଡ଼ିଲା ନାହିଁ। ତାର ଜୀବନ ଏପରି ଭାବରେ ବିତିଯିବାର ଯଦିବା ତାର ଦୁଃଖ ନଥିଲା, ତଥାପି ଗୋଟିଏ ବ୍ୟଥା ତା ମନରେ ପ୍ରତିପାଳିତ ହେଉଥିଲା, ଏବଂ ସେହି ବ୍ୟଥା ଥିଲା ବାସନାର ଆକର୍ଷଣରେ। ଏ ପର୍ଯ୍ୟନ୍ତ ତାର ମନ ପୂର୍ଣ୍ଣ ନିର୍ମଳ ହୋଇପାରିନଥିଲା। ଏହି ବେଦନାକୁ ନିଜର ଏକାକିତ୍ୱ ଜୟ କରି ସେ ଗୁରୁ ଆଜ୍ଞା ପାଳନ କରିଯାଉଥିଲା, କିନ୍ତୁ କେଉଁଠାରେ କେଜାଣି ଗଭୀର ଏକ ଦୁଃଖରେ ଘାରି ହେଉଥିଲା। ତାର ଆର୍ତ୍ତସ୍ୱର ବାରମ୍ବାର ବାବା ସର୍ବାନନ୍ଦଙ୍କୁ ଡାକୁଥିଲା। ସେ କିନ୍ତୁ ବର୍ତ୍ତମାନ ତାଙ୍କ ସ୍ଥୂଳ ଶରୀରରେ ନଥିଲେ। ଇଏ କ'ଣ ହେଲା ବାବା, ମୋର ଅନ୍ତଃକରଣ ଏତେ କଳୁଷିତ କାହିଁକି, ଡାକିବାର ସ୍ୱର ନିରନ୍ତର ଗଭୀର ଓ ସଘନ ହେବାରେ ଲାଗିଲା, ବ୍ୟଥା ବଢ଼ିବାରେ ଲାଗିଲା। ଏପରି ସଘନ ବ୍ୟଥା ହିଁ ତାର ପ୍ରାର୍ଥନା ହୋଇଗଲା। ନିଜ ଶିଷ୍ୟର ଏହି ଅସହ୍ୟ ବ୍ୟଥାକୁ
କୃପାଳୁ ସଦ୍ଗୁରୁ କେତେ ଦୂର ସହିପାରିଥାନ୍ତେ। ଦିନେ ସେ ତା ଧ୍ୟାନରେ ପ୍ରକଟ ହୋଇଗଲେ। ବିଚରା ଶିଷ୍ୟ ବାହୁନି ବାହୁନି କାନ୍ଦି ଉଠିଲା। ତାର ଅନ୍ତସ୍ରୁ ଏହି ଭାବ ଫୁଟି ଉଠିଲା, ଗୁରୁଦେବ ଆପଣ ଯେପରି କହିଲେ ମୁଁ ସେପରି କଲି, ତେବେ ବି ମୋର ଏପରି ଦୁର୍ଦ୍ଦଶା କାହିଁକି। ତାର ଭାବଚେତନରେ ଉପସ୍ଥିତ ବାବା ସର୍ବାନନ୍ଦ ସୂକ୍ଷ୍ମ ଚେତନା ସ୍ପନ୍ଦିତ ହେଲା। ବତ୍ସ, ତୋର ବ୍ୟଥା ମୁଁ ବୁଝିଛି, ଏବେ ତୁ ପୁରାପୁରି ଶୁଦ୍ଧ ହୋଇପାରିନାହୁଁ, ଏ କଥା ସତ, କିନ୍ତୁ ଶୁଦ୍ଧତାର ରାସ୍ତାରେ ଗତି କରୁଛୁ। ତୋର ଏହି ବର୍ତ୍ତମାନର ଜୀବନ ଓ ଶରୀରର ନିର୍ଦ୍ଦିଷ୍ଟ ସୀମା ଅଛି। ତୋର ଗତ ଜନ୍ମର ପ୍ରାୟଶ୍ଚିତ ପାଇଁ ତୋତେ ଏହି ଜୀବନ ଓ ଶରୀର ମିଳିଛି, ଏବଂ ଏହା ହିଁ ହେଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ପରିସ୍ଥିତି ଦ୍ୱାରା ତୋର ଚିତ୍ତକୁ ମୁଁ ନିର୍ମଳ କରୁଛି। ତୋର ସୂକ୍ଷ୍ମ ଶରୀର ମଧ୍ୟ ଜାଗ୍ରତ ହୋଇ ପରିପକ୍ୱ ହେବା ଦିଗରେ ଚାଲିଛି। ଏହାର ସମ୍ପୂର୍ଣ୍ଣ ବିକାଶ ସହିତ ହିଁ ତୋର ସ୍ଥୂଳ ଦେହ ନଷ୍ଟ ହୋଇଯିବ, କାରଣ ଏହି ଦେହ ଉଚ୍ଚସ୍ତରୀୟ ଆଧ୍ୟାତ୍ମିକ ଉଚ୍ଚତମ ଶ୍ରେଣୀ ପାଇଁ ଯୋଗ୍ୟ ନୁହେଁ। ତୁ ନିଜର ସୂକ୍ଷ୍ମ ଚେତନା ଦ୍ୱାରା ଉଚ୍ଚତମ ସାଧନାର କ୍ରମ ପୂରା କରିବୁ, ପରଜନ୍ମରେ ଏହା ଆହୁରି ବିକଶିତ ହେବ। ବାବା ସର୍ବାନନ୍ଦଙ୍କର ଏହି କଥା ଶିଷ୍ୟକୁ ଅନୁଭବ କରାଇଦେଲା ଯେ କୃପାଳୁ ଗୁରୁଦେବ ସର୍ବଦା ନିଜ ଶିଷ୍ୟ ପ୍ରତି ଦୃଷ୍ଟି ରଖିଥାନ୍ତି। ଶିଷ୍ୟ ତାଙ୍କୁ କେବଳ ନିଜର ଭାବନାରେ ଅନୁଭବ କରିବା ଦରକାର। ଜୟ ଗୁରୁଦେବ। ଏହି ବେଦନାକୁ ନିଜର ଏକାକିତ୍ୱ ଜୟ କରି ସେ ଗୁରୁ ଆଜ୍ଞା ପାଳନ କରି ଯାଇଥିଲେ, କିନ୍ତୁ କେଉଁଠାରେ କେଜାଣି ଗଭୀର ଏକ ଦୁଃଖରେ ଘାରି ହୋଇଥିଲେ। ତାର ଆର୍ତ୍ତସ୍ୱର ବାରମ୍ବାର ବାବା ସର୍ବାନନ୍ଦଙ୍କୁ ଡାକୁଥିଲା, ସେ କିନ୍ତୁ ବର୍ତ୍ତମାନ ତାଙ୍କ ସ୍ଥୂଳ ଶରୀରରେ ନଥିଲେ। ଇଏ କ'ଣ ହେଲା ବାବା, ମୋର ଅନ୍ତଃକରଣ ଏତେ କଳୁଷିତ କାହିଁକି, ଡାକିବାର ସ୍ୱର ନିରନ୍ତର ଗଭୀର ଘନ ହେବାରେ ଲାଗିଲା, ବ୍ୟଥା ବଢ଼ିବାରେ ଲାଗିଲା। ଏହି ସଘନ ବ୍ୟଥା ହିଁ ତାର ପ୍ରାର୍ଥନା ହୋଇଗଲା। ନିଜ ଶିଷ୍ୟର ଏହି ଅସହ୍ୟ ବ୍ୟଥାକୁ କୃପାଳୁ ସଦ୍ଗୁରୁ କେତେ ଦୂର ସହିପାରିଥାନ୍ତେ। ଦିନେ ସେ ତାର ଧ୍ୟାନରେ ପ୍ରକଟ ହୋଇଗଲେ। ବିଚରା ଶିଷ୍ୟ ବାହୁନି ବାହୁନି କାନ୍ଦି ଉଠିଲା। ତାର ଅନ୍ତସରୁ ଏହି ଭାବ ଫୁଟି ଉଠିଲା, ଗୁରୁଦେବ ଆପଣ ଯେପରି କହିଲେ ମୁଁ ସେପରି କଲି, ତେବେ ବି ମୋର ଏପରି ଦୁର୍ଦ୍ଦଶା କାହିଁକି। ତାର ଭାବଚେତନାରେ ଉପସ୍ଥିତ ବାବା ସର୍ବାନନ୍ଦଙ୍କ ସୂକ୍ଷ୍ମ ଚେତନା ସ୍ପନ୍ଦିତ ହେଲା। ବତ୍ସ, ମୁଁ ତୋର ବ୍ୟଥା ବୁଝିଛି, ଏବେ ତୁ ପୁରାପୁରି ଶୁଦ୍ଧ ହୋଇପାରିନାହୁଁ, ଏ କଥା ସତ, କିନ୍ତୁ ଶୁଦ୍ଧତାର ରାସ୍ତାରେ ଗତି କରୁଛୁ। ତୋର ଏହି ବର୍ତ୍ତମାନର ଜୀବନ ଓ ଶରୀରର ନିର୍ଦ୍ଦିଷ୍ଟ ସୀମା ଅଛି। ତୋର ଗତ ଜନ୍ମର ପ୍ରାୟଶ୍ଚିତ ପାଇଁ ତୋତେ ଏହି ଜୀବନ ଓ ଶରୀର ମିଳିଛି, ଏବଂ ତାହା ହିଁ ହେଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ପରିସ୍ଥିତି ଦ୍ୱାରା ତୋର ଚିତ୍ତକୁ ମୁଁ ନିର୍ମଳ କରୁଛି। ତୋର ସୂକ୍ଷ୍ମ ଶରୀର ମଧ୍ୟ ଜାଗ୍ରତ ହୋଇ ପରିପକ୍ୱ ହେବା ଦିଗରେ ଚାଲିଛି। ଏହାର ସମ୍ପୂର୍ଣ୍ଣ ବିକାଶ ସହିତ ହିଁ ତୋର ସ୍ଥୂଳ ଦେହ ନଷ୍ଟ ହୋଇଯିବ, କାରଣ ଏହି ଦେହ ଉଚ୍ଚସ୍ତରୀୟ ଆଧ୍ୟାତ୍ମିକର ଉଚ୍ଚତମ ଶ୍ରେଣୀ ପାଇଁ ଯୋଗ୍ୟ ନୁହେଁ। ତୁ ନିଜର ସୂକ୍ଷ୍ମ ଚେତନା ଦ୍ୱାରା ଉଚ୍ଚତମ ସାଧନାର କ୍ରମ ପୂରା କରିବୁ, ପରଜନ୍ମରେ ଏହା ଆହୁରି ବିକଶିତ ହେବ। ବାବା ସର୍ବାନନ୍ଦଙ୍କର ଏହି କଥା ଶିଷ୍ୟକୁ ଅନୁଭବ କରାଇଦେଲା ଯେ କୃପାଳୁ ଗୁରୁଦେବ ସର୍ବଦା ନିଜ ଶିଷ୍ୟ ପ୍ରତି ଦୃଷ୍ଟି ରଖିଥାନ୍ତି। ଶିଷ୍ୟ ତାଙ୍କୁ କେବଳ ନିଜ ଭାବନାରେ ଅନୁଭବ କରିବା ଦରକାର। ଜୟ ଗୁରୁଦେବ।